आउछन जगतजननी माँ दुर्गा माँ को स्वागत करवा लगी मूल मूल हसुचे कांसफुल रास्ता घाट थान खेत नदी पठा सबुआड़े कांसफुल रो संभार उसत कवि गाउछन केतने मनछुआ गीत ए शुभ्र रंग तार अटे काशतंडी फूल आमर आसीण आसिले खिली खिली हसे स्वागत संभारे देवी पयर आउछन जगत जननी माँ दुर्गा देखुन तो माँ के स्वागत करवा लगी किंता मूलमूल हसुचे कांसफुल ଇଦୁରୁସ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର ଦୂରୁ ଦେଖିଲେ ଏନ୍ତା ଲାଗୁଛି ସତେ ଚିନ୍ତା ଧରତୀ ମା ଉପରେ କିଏ ଢାପି ଦେଇଛେ ଧଳା ଚାଦର ରାସ୍ତାଘାଟେ ଧାନ କ୍ଷେତ ନଦୀ ପଠା ଜେନାଡ଼େ ଦେଖ କାଁସଫୁଲର ସମ୍ଭାର ଶରତ ମାସର କଅଁଲିଆ ବାଦଲର ହାଲକା ପବନରେ ଖେଲୁଛେ କାଁସଫୁଲ ଆରି ସବୁକେ ଦେଖି ଗୋଟେ କବି କେନ୍ତା ତାର ମନକେ ଥାବେ ରଖିପାରବା ଯେତେବେଳେ ଅସୀଣ ଆସେ ସେତେବେଳେ ଫୁଟିଥାଏ କାଶତଣ୍ଡିର ଫୁଲ ଯେମିତି ମା ଦୁର୍ଗାଙ୍କୁ ସ୍ୱାଗତ କରିବାକୁ ସାରା ରାସ୍ତାଘାଟରେ ନଈପଠାରେ ପୋଖରୀରେ ଆଡ଼ିରେ ସବୁଠି କାଶତଣ୍ଡି ଯେମିତି ସ୍ୱାଗତ କରୁଛି ଯେ ମା ତମେ ଓହ୍ଲେଇ ଆସିବ ସେଥିପାଇଁ ମୁଁ ଅଛି ମୋର ସ୍ୱାଗତ ମୁଦ୍ରାରେ ସେଇ କାଶତଣ୍ଡି ସହ ଅଳ୍ପ ଶୀତଳ ପବନ ଯାହା ମନକୁ ପୁଲକିତ କରେ ଆହ୍ଲାଦିତ କରେ ପାର୍ବଣ ଋତୁରେ କାଶତଣ୍ଡିର ଚହକି ସକୁଲ ଆସି କହକି ଛୁଆ ନଚନିଆ ଚାମର କରି କେତେ ଗୀତ ଗାଇ ଦେଲାନ ଦେଖ ଦେଖ କ୍ଷେତେ ବାହାରେ ଧୂପରଫର ହେଲାନ ଧରତୀ ମା କାଶତଣ୍ଡିର ଗଜରା ମାରି ଦଶଭୁଜା ମା ଆଇବେ ବୋଲି ସଜ ବାଜ ହେଲେନ ଦେଖ ଦେଖ କ୍ଷେତେ ବାହାରେ ଧୂପରଫର ହେଲା ମେଘ ଦେବତା ଢୋଲ ନିଶାନ ବଜା ଆର୍ କାଶତଣ୍ଡିର ନଚା ସବକୁ ମୁହିଁ ନେଲାନ ଦେଖ ଦେଖ କେତେ ବାହାରେ ଧୂପରଫର ହେଲା ସେନ୍ତା ଇଦୁରୁସ୍ ପାଟନାଗଡ଼ ଅଞ୍ଚଳର ମାଙ୍କର ସ୍ୱାଗତ ଲାଗି ଟାକି ବୋଇଛେ କାଁସଫୁଲ ପବନରେ ଦୁଲି ଖେଳୁଥିବାର କାଁସଫୁଲକେ ଯିଏ ବି ଦେଖୁଛେ ଟିକେ ସମୟ ଲାଗି ଅଟକି ଯାଉଛେ ଇ ଫୁଲ ମା ଆଉଛନ୍ ବୋଲି ସମକୁ ଜନେଇଥିସି ସମକର ମନେ ଗୋଟେ ନ ଆସ ମା ଆଇବେ ତାଙ୍କର ଆଶୀର୍ବାଦ ସମକର ମନେ ଭରିଦେବା ଖୁସି କାଶତଣ୍ଡିର ଗୋଟେ ପୌରାଣିକ କାହାଣୀ ଅଛି କାଶତଣ୍ଡି ଦୁଇ ଜଣ ରାଜା ଝିଅ ରାଜା ପୁଅ ଆଉ ଗୋଟେ ଗରିବ ଝିଅ ଭିତରେ ପ୍ରେମ ହୋଇଥିଲା ଆଉ କେବେ ବି ସମ୍ଭବ ନୁହେଁ ଯେ ଗରିବ ଝିଅକୁ ରାଜା ତାଙ୍କର ବୋହୂ କରି ନେଇକି ପାଟରାଣୀ କରାଇବେ ତ ରାଜାଙ୍କର ନିର୍ଦ୍ଦେଶ କ୍ରମେ ସୈନ୍ୟ ସାମନ୍ତ ଆସି ଗରିବ ଝିଅକୁ ହତ୍ୟା କରିଦେଇଥିଲେ ଆଉ ଗରିବ ଝିଅ କହିଥିଲା ରାଜପୁଅକୁ ମୁଁ ତୁମକୁ ପ୍ରତି ଦଶହରାରେ ଦେଖା କରିବି ଯେହେତୁ ଦଶହରାରେ ସବୁ ଆତ୍ମା ସ୍ୱର୍ଗରୁ ପନ୍ଦର ଦିନ ପାଇଁ ଓହ୍ଲେଇଥାନ୍ତି ଏଇ ପିତୃପକ୍ଷରେ ତ ସେ କାଶତଣ୍ଡି ସେଇ ଉଦ୍ଦେଶ୍ୟରେ ହିଁ ତା'ର ସେ ନଈ ପଠାରେ ଆସିଥାଏ ଆଉ ରାଜାପୁଅ ଆସି ଆସିକି ସେ କାଶତଣ୍ଡିକୁ ଦେଖି ଦେଖି ଯାଉଥିଲେ ଏଇ ଶରତ ଋତୁ ଆସିଲେ ଆମର ଗାଁ ଠାରୁ ସହର ପର୍ଯ୍ୟନ୍ତ ପାର୍ବଣ ମୁଖର ହୋଇଉଠେ ଏହି ସମୟରେ ବିଭିନ୍ନ ଦେବାଦେବୀଙ୍କର ପୂଜା ସହିତ ମହାମାୟୀ ଦୁର୍ଗାଙ୍କର ମଧ୍ୟ ଆବାହନ କରାଯାଏ ଏଥିପାଇଁ ପ୍ରକୃତି ନିଜକୁ ବିଭିନ୍ନ ରୂପରେ ସଜେଇଥାଏ ବର୍ଷା ଦିନେ ଶସ୍ୟକ୍ଷେତ୍ରରେ ଶସ୍ୟରେ ପରିପୂର୍ଣ୍ଣ ହେବା ସହିତ ଶରତ ଋତୁ ଆସିଲେ ନିଜ କୂଳରେ ସେ କାଶତଣ୍ଡି ଫୁଲକୁ ଉଡ଼େଇଥାଏ ଆମେ ତାକୁ ଭାବି ନେଉ ଯେ ମା ଦୁର୍ଗାଙ୍କର ଆବାହନ ପାଇଁ ସେ ନିଜର କାଶତଣ୍ଡି ଫୁଲ ରୂପକ ଚାମରରେ ସ୍ୱାଗତ କରୁଛି ଆମର ଚାମର ସେବା ଯେମିତି ଆମେ ଠାକୁର ଠାକୁରାଣୀଙ୍କୁ ପୂଜାପାଠ କଲାବେଳେ ବ୍ୟବହାର କରୁ ଇଏ ଆବାହନ କରୁଛି ମାଙ୍କୁ ମା ଅବତରିଆସ ଅବତରିଆସର ଦୁର୍ଗତିରୁ ଆମକୁ ତୁମେ ରକ୍ଷା କରିଛ ଯୁଗେ ଯୁଗେ ତେଣୁକରି ତ ତୁମ ନାଁ ଦୁର୍ଗତି ନା ଆସିନି ହେ ଦୁର୍ଗତି ନା ଆସିନି ତୁମେ ଆସ ଧରାପୃଷ୍ଠକୁ ଓହ୍ଲେ ଆସ ଆମକୁ ଦର୍ଶନ ଦିଅ ଆମର ଦୁର୍ଗତିକୁ ନାଶ କର ଆମର ଦୁର୍ଗତିକୁ ନାଶ କର ବୋଲି ଏଇ କାଶତଣ୍ଡି ଫୁଲ ଜରିଆରେ ପ୍ରକୃତିରାଣୀ ମା ଦୁର୍ଗାଙ୍କୁ ଆବାହନୀ ଜଣାଉଛି ଆସ ମା ଆସ ଆସ ମେଢ ଉପରେ ବିଜେ କର ଆମେ ସମୁଦାୟ ଜନସମାଜ ଆପଣଙ୍କୁ ଦର୍ଶନ କରିବୁ ଆର କିଛି ଦିନର ଅପେକ୍ଷା
माँ धरापृष्ठ के आएबे माँ को आएबा सूचना देउतवार काई स्कूल के केंता पासरी देवे लुकी बौद्ध जिला कंटामाल नु राजेश कुमार ठेला पटना गणु सदाशिव सराप की रिपोर्ट अर्गस न्यूज। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।